ଆଜି ହେଉଛି ଆମର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଡଗ୍ଲେସ୍ ଆଲେକ୍ଜାଣ୍ଡରଙ୍କର ଜନ୍ମଦିନ। ଆମର ତାଙ୍କର ଜନ୍ମଦିନ ଉପଲକ୍ଷେ ଏଇ ମାସ 10 ତାରିଖ 18 ତାରିଖ ପର୍ଯ୍ୟନ୍ତ ଗୋଟେ ସର୍ଭିସ୍ ଚ୍ୟାଲେଞ୍ଜ ବିକ୍ ଆୟୋଜନ ଚାଲିଛି। ତାଦ୍ୱାରା ଆମର 10 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 550,000 ଲୋକଙ୍କୁ ଫିଟ୍ ଫର୍ ହଙ୍ଗର ପ୍ରୋଗ୍ରାମରେ ଖାଦ୍ୟ ଦିଆସାରିଲାଣି। ଆଜି ଆମର ଭୁବନେଶ୍ୱର 13ଟା କ୍ଲବ ସହଯୋଗରେ ଆଜି ଏଇ ଯେଉଁ ପ୍ରୋଗ୍ରାମ ଆୟୋଜିତ ହୋଇଛି, ଏଠି ଆମର 800 ଲୋକଙ୍କ ପାଇଁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଆମ ଡିଷ୍ଟ୍ରିକ୍ଟ 322C4 ତରଫରୁ ସମସ୍ତଙ୍କୁ 13ଟି ଯାକ କ୍ଲବକୁ ସାଧୁବାଦ ଜଣାଉଛି। ଆଉ ଆଜି ଏ ଯେଉଁ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଥିବାରୁ ଆମର GST କୋଡ଼ିନେଟର ଲାୟନ KK ମିଶ୍ରଙ୍କୁ ମୁଁ ସ୍ପେଶାଲ ଥ୍ୟାଙ୍କସ୍ ଜଣାଉଛି। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏଥିରେ ଆମର ଏଇ ଜାଲିମୁଣ୍ଡା ସାହିର ସମସ୍ତ ସର୍ବସାଧାରଣ ସହଯୋଗ କରିଥିବାରୁ, ଆମକୁ ଏ ସୁଯୋଗ ଦେଇଥିବାରୁ ମୁଁ ଆମ ଡିଷ୍ଟ୍ରିକ୍ଟ ତରଫରୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅମିତା ଜେନା ଏବଂ 13ଟି କ୍ଲବ ଭୁବନେଶ୍ୱର, ପୁରା ସମସ୍ତ କ୍ଲବ ଲାୟନ୍ସ କ୍ଲବ ଅଫ୍ ଭୁବନେଶ୍ୱର ସମସ୍ତ କ୍ଲବର ଲାୟନ୍ସ ମେମ୍ବରମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଠି ଆମେ ଜଳିମୁଣ୍ଡା ସାହିରେ ବସ୍ତିରେ ଥିବା ସମସ୍ତ ପ୍ରତି ପରିବାରକୁ ପ୍ରତି ପିଲାକୁ ଆମେ ଖାଦ୍ୟ ପରିବେଷଣ କରୁଛୁ। ଏଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଲାୟନ ଡୁଗ୍ଲାସ୍ ଆଲେକ୍ଜାଣ୍ଡରଙ୍କର ଆଜି ଜନ୍ମବାର୍ଷିକୀ ଜନ୍ମଦିନ, ତେଣୁ ଜନ୍ମଦିନ ଉପଲକ୍ଷେ ଆମେ ଏଇଟାକୁ ସାରା ପୃଥିବୀରେ 210 କଣ୍ଟ୍ରିକୁ ନେଇକି ଲାୟନ୍ସ କ୍ଲବ ଠିଆ ହୋଇଛି। ଆଉ ସାରା ପୃଥିବୀରେ ଆଜିର ଏହି କାର୍ଯ୍ୟକ୍ରମ ଚାରିଆଡ଼େ ଆଜି ଗଲା 7 ଦିନ ହେଲା ଚାଲିଛି, ଆଜି ହେଉଛି ତା'ର ଶେଷ ଦିନ। ଓଡ଼ିଶାରେ ସବୁ ଜାଗାରେ ଏମିତି ହେଇ ଆସିଛି, ଆଜି ବି ଆହୁରି 3-4 ଜାଗାରେ ହେଉଛି।